बाबु किछि दियंतु आज्ञा मां आमको किछि सहाय्य करंतु जेजेमा मो बापा मरि जाय छथिं तांकर शुद्धिक्रिया करबा पई टंका दरकार किछि भिक्षा दियंतु आमे दुई भाई भोणी आसीछु मो बापांक पई किछि भिक्षा मिलिले सेथिरे मो बापांक शुद्धिक्रिया हेबो एक कथा कहिबा बेळकु आखिरु झरि आसुछि लुह आउ चापि हेउनि कह सेई कोह भरा कंठरे दुई भाई भूणी मागुछन्ति भिक्षा आउ जेउ मा मौसी माने सेमानंक थाळ भरुछन्ति सेमाने बि निज कोहकु चापि पारु नाहन्ति किए मुंड आउसी देउछि त पुणि किए कोळेइ नेउछि पाठ पढ़ा खेळकुद बयसरे घर घर बुलि भिक्षावृत्ति करुछन्ति एहि दुई भाई भूणी ଉଭୟଙ୍କ ବୟସ ଏଇ 11 କି 12 ବର୍ଷ ହେବ କିନ୍ତୁ ତାଙ୍କ ମୁଣ୍ଡରେ ରହିଛି ବାପାର ଶୁଦ୍ଧିକ୍ରିୟା କରିବାର ବୋଝ ଅଜଣା ରୋଗରେ ବାପାଙ୍କ ମୃତ୍ୟୁ ପରେ ଏହି ପରିବାର ଉପରେ ସତେ ଯେମିତି ଖସି ପଡ଼ିଛି ଦୁଃଖର ପାହାଡ଼ ପରିବାରର ଆର୍ଥିକ ସମ୍ବଳ ନଥିବାରୁ ବାପାଙ୍କ ମୃତ୍ୟୁ ପରେ ଭୋକ ଉପାସରେ ଭଙ୍ଗା ଦଦରା ପାଲ ଘରେ ପଡ଼ି ରହିଛି ଏହି ପରିବାର ମଣିଷ ସାମାଜିକ ପ୍ରାଣୀ ସମାଜର ରୀତିନୀତି ଅନୁଯାୟୀ ବାପାର ଶୁଦ୍ଧିକ୍ରିୟା ପାଇଁ ଘରୁ ବାହାରି ପଡ଼ିଛନ୍ତି ଏହି ଦୁଇ ଭାଇ ଭଉଣୀ ଆଉ ବୁଲି ବୁଲି ମାଗୁଛନ୍ତି ଭିକ୍ଷା ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପହଣା ଗ୍ରାମରେ ତେବେ ଆସନ୍ତୁ ବସ୍ତାରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପହଣା ଗ୍ରାମରେ ବସବାସ କରନ୍ତି ରବୀନ୍ଦ୍ର ମୁଖୀଙ୍କ ପରିବାର ନିଜର ଜମିବାଡ଼ି କିଛି ନଥିବାରୁ ରବୀନ୍ଦ୍ର ପରଘରେ ମୂଲ ଲାଗି କଷ୍ଟେ ମଷ୍ଟେ ପରିବାର ପ୍ରତିପୋଷଣ କରୁଥିଲେ କିଛି ବର୍ଷ ପୂର୍ବରୁ ରବୀନ୍ଦ୍ରଙ୍କ ବଡ଼ ପୁଅ ରୋଗରେ ପଡ଼ି ଅର୍ଥାଭାବରୁ ଚିକିତ୍ସିତ ହୋଇନପାରି ମୃତ୍ୟୁବରଣ କରିଥିବା ବେଳେ କିଛିଦିନ ପୂର୍ବରୁ ଅଜଣା ରୋଗରେ ପୀଡ଼ିତ ହୋଇ ରବୀନ୍ଦ୍ର ମଧ୍ୟ ଆଖି ବୁଜି ଦେଇଛନ୍ତି ଏବେ ଦୁଇ ନାବାଳକ ଭାଇ ଭଉଣୀ ରବୀନ୍ଦ୍ରଙ୍କ ସ୍ତ୍ରୀ ଏବଂ ବୁଢ଼ୀମା ନିଜ ଭାଗ୍ୟକୁ ଆଦରି ଭଙ୍ଗା କୁଡ଼ିଆରେ ଭୋକ ଉପାସରେ ପଡ଼ି ରହିଛନ୍ତି ଏମିତିକି ବାପାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଘରେ ଟଙ୍କାଟିଏ ନଥିବାରୁ ଦୁଇ ଭାଇ ଭଉଣୀ ଘର ଘର ବୁଲି ଭିକ୍ଷାବୃତ୍ତି କରୁଛନ୍ତି କିଏ ଚାଉଳ ଦେଉଛି ତ କିଏ ଟଙ୍କା ଦେଉଛି ଯିଏ ଯାହା ସାଧ୍ୟ ମୋତେ ସାହାଯ୍ୟ କରୁଛନ୍ତି ଏହି କୁନି ଭାଇ ଭଉଣୀଙ୍କ ଦୁଃଖ ଦେଖି ସାହି ପଡ଼ିଶାଙ୍କ ଆଖି ମଧ୍ୟ ଛଳ ଛଳ ହୋଇଯାଉଛି ମୃତ ରବୀନ୍ଦ୍ରଙ୍କ ସ୍ତ୍ରୀ ମଧ୍ୟ ରୋଗାଗ୍ରସ୍ତ ହୋଇ ଚଲାବୁଲା କରିପାରୁନଥିବା ବେଳେ ବୁଢ଼ୀ ମା ମଧ୍ୟ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଗୋଟିଏ ଜାଗାରେ ବସି ରହିଛନ୍ତି ଏଭଳି ଅବସ୍ଥାରେ ଏହି ଦୁଇ ଛୋଟ ଛୋଟ ଭାଇ ଭଉଣୀଙ୍କ ମୁଣ୍ଡରେ ପଡ଼ିଛି ପରିବାରର ବୋଝ ଯାହାଫଳରେ ନିଜର ଭବିଷ୍ୟତ ଏବଂ ପାଠପଢ଼ାକୁ ପଛରେ ପକାଇ ଭିକ୍ଷାବୃତ୍ତିକୁ ଆପଣେଇ ନେଇଛନ୍ତି ଏହି ଦୁଇ ଭାଇ ଭଉଣୀ ତେବେ ଏହି ଅସହାୟ ପରିବାରକୁ ଯଦି ସରକାରୀ ସ୍ତରରେ କିଛି ଆର୍ଥିକ ସହାୟତା ମିଳିପାରନ୍ତା ତାହେଲେ ଏହି ପରିବାର ଉପକୃତ ହୋଇପାରନ୍ତେ ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି ତେବେ ଏହି ନମ୍ବରରେ ଯୋଗାଯୋଗ କରିବା ସହ ଫୋନ୍ ପେ ମଧ୍ୟ କରିପାରିବେ ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ ସୂଚନା ଟିଭି।